পুরা ইস্টারে ওটা করে দিয়েছি আমি କହୁଛି ଆସିକି ଭିଡ଼ିଓ ଯେତେବେଳେ ଶୁଣିବୁ ଜାଣିପାରିବୁ ପିଣ୍ଡୁଆ କଣ ଲାଗିଥିଲା ପିଣ୍ଡୁଆଟା କରୁ ଜାନା କରିଦେଇଛି ସେଇଟା ତୁ ଦେଲୁ ଦେଖିବା ର ଦଉଛି ଦଉଛି ର ହାତକୁ କାଇଁ ଦେଲ ସାଡ଼େ ଏରିଆରେ ଏରିଆରେ ବୁଲି ଆସ ଯାଉଛି ମୋ ହାତ ମାରିବ ହାତ ମାରିବ କିଏ ଘର ଭିତରେ ଦେଖିଲା ମନେ ଗଲେ ଟିକେ ଟିକେ ଗିରିଛନ୍ତି
ନେପାରେ ବା।